ଜୟ ମା ମଙ୍ଗଳା। ଆସନ୍ତୁ, ଆଜି ଏହି ନୂତନ ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଜୟ ମା ମଙ୍ଗଳାଙ୍କର ମହିମା। ମା ମଙ୍ଗଳା ହେଲେ ଓଡ଼ିଶାରେ ବିଶେଷ ପୂଜିତ ଏକ ଶକ୍ତି ସ୍ୱରୂପା ଦେବୀ। ସେ ଭକ୍ତମାନଙ୍କର ଦୁଃଖ ଦାରିଦ୍ର୍ୟ ଦୂର କରି ଶାନ୍ତି, ସମୃଦ୍ଧି ଓ ସୁଖଦାନ କରୁଥିବା ଦୟାମୟୀ ଜଗତଜନନୀ ଆଉ କେହି ନୁହେଁ ଆଜ୍ଞା, ଆମରି ମା ମଙ୍ଗଳା। ମା ମଙ୍ଗଳା ତାଙ୍କର ପୀଠସ୍ଥାନ କେଉଁଠି ଆଜ୍ଞା? ମା ମଙ୍ଗଳା ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁର ନିକଟରେ ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ଆଜ୍ଞା। ମନ୍ଦିରଟି ପ୍ରାଚୀନ ଏବଂ ଐତିହ୍ୟମୟ। ମାଙ୍କର ମହିମା ଆସନ୍ତୁ ଜାଣିବା। ଭକ୍ତଙ୍କର ଭକ୍ତିକୁ ସ୍ୱୀକାର କରି ସମସ୍ତ ଇଚ୍ଛା ପୂରଣ କରୁଥିବା ସେହି ଜଗତଜନନୀ ମା ଆଉ କେହି ନୁହେଁ ଆଜ୍ଞା, ଏହି ଆମର ମା ମଙ୍ଗଳା। ମା ମଙ୍ଗଳା ସେ ଭକ୍ତଙ୍କୁ ସବୁ ବିପଦ ସମୟରେ ରକ୍ଷା କରନ୍ତି ଆଜ୍ଞା। ରୋଗ ବ୍ୟାଧି ଓ କଷ୍ଟ ଦୂର କରି ସୁସ୍ଥତା ଦିଅନ୍ତି, ଘରେ ଶାନ୍ତି ଏବଂ ସମୃଦ୍ଧି ଆଣନ୍ତି। ସବୁବେଳେ ଯିବା ଯେଉଁମାନେ ମା ମଙ୍ଗଳାଙ୍କ ଭକ୍ତ, ସେମାନେ ନିଶ୍ଚୟ ଜାଣିଥିବେ ମା ମଙ୍ଗଳାଙ୍କର ମହିମା କ'ଣ ଆଜ୍ଞା, ତାଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ ରହିଛି। ଜଗନ୍ନାଥଙ୍କ ଯେତେବେଳେ ନବକଳେବର ହୁଏ, ସେହି ସମୟରେ ଦାରୁ ବା ପବିତ୍ର କାଠ ଚିହ୍ନଟ ପାଇଁ ମା ମଙ୍ଗଳାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରାଯାଏ ଆଜ୍ଞା। ଏଇଟା କେହି ଜାଣିନଥାନ୍ତି, ବା ଯେଉଁମାନେ ବି ଜାଣିଛନ୍ତି ସେମାନେ ଦୟାକରି ଲାଇକ୍ କରିଦିଅନ୍ତୁ ମା ମଙ୍ଗଳାଙ୍କ ପାଇଁ ଥରେ। ଏହା ମାଙ୍କର ଅସୀମ ଶକ୍ତି ଏବଂ ମହିମାର ପ୍ରମାଣ ଆମକୁ ଦେଇଥାଏ। ପର୍ବପର୍ବାଣୀ କ'ଣ ମଙ୍ଗଳାଙ୍କର ନା, ଚୈତ୍ର ମାସରେ ମାଙ୍କର ବଡ଼ ଯାତ୍ରା ଓ ବିଶେଷ ପୂଜା ହୁଏ ଆଜ୍ଞା। ହଜାର ହଜାର ଭକ୍ତ ଏହି ସମୟରେ ଦର୍ଶନ ପାଇଁ ଆସନ୍ତି। ମା ମଙ୍ଗଳା ହେଲେ ଶକ୍ତି, ଭକ୍ତି ଓ ଆଶାର ପ୍ରତୀକ। ସେ ଭକ୍ତଙ୍କର ହୃଦୟରେ ସଦାସର୍ବଦା ବାସ କରନ୍ତି। ଯେଉଁଠାରେ ଆସ୍ଥା ଅଛି, ସେଠାକାରେ ମାଙ୍କର କୃପା ଅବଶ୍ୟ ମିଳେ ଆଜ୍ଞା, ଅବଶ୍ୟ ମିଳେ। ତେଣୁକରି ସମସ୍ତେ ଆମେ ମିଶିକିରି କହିବା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମା ମଙ୍ଗଳା ହେଲେ ଆଶାର ପ୍ରଦୀପ, ଦୁଃଖର ସାନ୍ତ୍ୱନା, ଅନ୍ଧାରର ଆଲୋକ। ଯେଉଁଠାରେ ଭକ୍ତି ଅଛି, ସେଠାରେ ମାଙ୍କର କୃପା ନିଶ୍ଚିନ୍ତ ମିଳେ ଆଜ୍ଞା, ନିଶ୍ଚିନ୍ତ ମିଳେ। ପୁଣି ଥରେ ଆସନ୍ତୁ ସମସ୍ତେ ମିଶି କହିବା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଶାନ୍ତ ସକାଳର ସୁବର୍ଣ୍ଣ ଆଲୋକରେ, ଘଣ୍ଟିର ପବିତ୍ର ଧ୍ୱନି ମଧ୍ୟରେ ଏକ ମାଙ୍କ ଦିବ୍ୟ ସ୍ନେହର ଅନୁଭୂତି ମିଳେ। ସେ ହେଲେ କିଏ? ସିଏ ଆଉ କେହି ନୁହେଁ ଆଜ୍ଞା, ସିଏ ହିଁ ଆମର ଜଗତଜନନୀ ମା, ଦୟାମୟୀ, ଚାରୁ ହାସ୍ୟମୟୀ, ଆଉ କେହି ନୁହେଁ, ମା ମଙ୍ଗଳା। ମା ମଙ୍ଗଳା, ମା ମଙ୍ଗଳା ଯେଉଁଠି ଅଛନ୍ତି, ସେଠାକୁ ଆସିଲେ ମନ ହୁଏ ମାଙ୍କ ଅଞ୍ଚଳରେ ମୁଣ୍ଡ ରଖିଛୁ, ସମସ୍ତ ଚିନ୍ତା ଦୂର ହେଇଯାଉ। ତେଣୁ ମା ମଙ୍ଗଳା ହେଲେ ମଙ୍ଗଳର ଦେବୀ। ସେ ସମସ୍ତଙ୍କର ମଙ୍ଗଳା କରନ୍ତି, ମଙ୍ଗଳ କରନ୍ତି ଆଜ୍ଞା। ସେ ଦୁଃଖରେ ସାନ୍ତ୍ୱନା, ନିରାଶରେ ଆଶା, ଅନ୍ଧାରରେ ଆଲୋକ ଦିଅନ୍ତି। ଯେତେବେଳେ ଜୀବନର ପଥ ଅସ୍ପଷ୍ଟ ହୋଇଯାଏ, ଭକ୍ତିରେ ଯିଏ ଡାକେ, ମା ତାଙ୍କୁ ଆଶ୍ୱାସନା ଦିଅନ୍ତି ଆଜ୍ଞା। ମା ଆଶ୍ୱାସନା ଦିଅନ୍ତି। ମାଙ୍କ ହୃଦୟ ହେଉଛି ଆଜ୍ଞା ତରଳ, ବହୁତ ତରଳ। ଥରେ ଯଦି ଆମେ ତାଙ୍କୁ ଭକ୍ତି ସହକାରେ ଡାକିବା ନା, ସେ ନିଶ୍ଚୟ ଆମ ଡାକ ଶୁଣିବେ ଆଜ୍ଞା, ନିଶ୍ଚୟ ଆମ ଡାକ ଶୁଣିବେ। ଜୟ ଜୟ ମା ମଙ୍ଗଳା, କାକଟପୁର ଧାମେ ବସୁଥିବା ଦୁଃଖ ହରିଣୀ, ମଙ୍ଗଳକାରିଣୀ, ଭକ୍ତ ହୃଦୟେ ରହୁଥାଏ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ଜୟ ମା ମଙ୍ଗଳା, ଜୟ ଜୟ ମା ମଙ୍ଗଳା। ଏ ମାଙ୍କ କଥା କହୁ କହୁ ଆପେ ଆପେ ମୋ ମନରୁ ଗୋଟେ ମୁକୁଡ଼ା ଆସିଲା ଆଜ୍ଞା, ଗୋଟେ ମୁକୁଡ଼ା ଆସିଲା। ଆପଣମାନଙ୍କୁ ହୁଏତ ଭଲ ଲାଗୁଥିବ। ମୋ ମାଙ୍କ ପାଇଁ ପଦେ, ମୋ ମାଙ୍କ ପାଇଁ ପଦେ, ଆଉ ପଦେ ମୁଁ ଗାଉଛି ଅନ୍ତରା। ପୁରୀ ଧାମର ପବିତ୍ର ମାଟିରେ ଦିବ୍ୟ ଆଲୋକ ଝରେ ତୁମ ଦେଉଳରେ। ଆହା, ଜୟ ମଙ୍ଗଳା, ଜୟ ମଙ୍ଗଳା, ଜୟ ମଙ୍ଗଳା, ଜୟ ମଙ୍ଗଳା। ମା ତୁମେ ଜଗତ ଜନନୀ ମା, ମା ତୁମେ ଜଗତ ଜନନୀ ମା, ଆହା ତୁମେ ଜଗତ ଜନନୀ ମା। ଭକତ ଡାକିଲେ ଦୌଡ଼ି ଆସ ହେ, ଭକତ ଡାକିଲେ ଦୌଡ଼ି ଆସ ହେ, ସ୍ନେହ ଭରା ତୋର ଆଞ୍ଚଳ। ମନସ୍କାମନା ସବୁ ପୂରଣ କର ହେ, ତୁମେ ଆମ ଜୀବନ ସମ୍ବଳ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।